ଝରଣା ସେଠି ଶ୍ରୀ ଶ୍ରୀ ରାମେଶ୍ୱର SIG ର ସେକ୍ରେଟାରୀ ଅଛି। ଆପଣଙ୍କ ଯେଉଁ ଗ୍ରୁପ ୱାନରେ ଅଭିଯୋଗ ଆସୁଛି, ଆପଣ ଯେଉଁ ଛତୁଆ ହାଲୁଆ ଦେଉଛନ୍ତି ନିମ୍ନମାନର ପୋକ ମିଳୁଛି, ସେ ବିଷୟରେ କ'ଣ ଅଛି ଆପଣଙ୍କ ପାଇଁ ତଥ୍ୟ? ଆମେ 2011 ମସିହାରୁ ଛତୁଆ ଦେଲୁଣି, ସେମିତି କିଛି ନାହିଁ। ଆମର ଠିକ୍ କ୍ୱାଲିଟିର ଦିଆହେଉଛି, ଠିକ୍ କ୍ୱାଣ୍ଟିଟିର ବି ଆମେ ଦେଉଛୁ। ହେଲେ କିଛି ଲୋକ ନ ସହିପାରି ଇଆଡ଼ୁ ସିଆଡ଼ୁ ଅପପ୍ରଚାର କରୁଛନ୍ତି, ଛତୁଆ ହାଲୁଆରୁ ଆମର ପୋକ ବାହାରିବନି। ଆଜ୍ଞା, ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେଉଁ ଛତୁଆ ଦିଆହେଉଛି ଠିକ୍ ଉଚିତ ମାନରେ ଦିଆହେଉଛି? ହଁ ଆଜ୍ଞା। ତ ଆପଣଙ୍କର ଆପଣଙ୍କୁ କେହି ଅଭିଯୋଗ ଏ ବିଷୟରେ କିଛି କହିଛନ୍ତି, ଯେଉଁ ଆପଣଙ୍କ ଯେଉଁ ଅଫିସରେ ଅଭିଯୋଗ ହେଇଛି କି ଆଉ ପଦସ୍ଥ ଅଧିକାରୀ କି ଆସିକି ଭିଜିଟ କରିଛନ୍ତି? ଭିଜିଟ କରାହେଇଛି। ସେମାନେ କ'ଣ ସନ୍ତୁଷ୍ଟ ଅଛନ୍ତି? ସନ୍ତୁଷ୍ଟ ଅଛନ୍ତି। ଠିକ୍ ଅଛି, ଧନ୍ୟବାଦ।